ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରଚିତ କର୍ମଯୋଗ ଆଜିର ବିଷୟ ଜ୍ଞାନ ଓ କର୍ମ ଅଠରଶହ ପଞ୍ଚାନବେ ଖ୍ରୀଷ୍ଟାବ୍ଦ ତେଇଶ ନଭେମ୍ବର ଲଣ୍ଡନରେ ପ୍ରଦତ୍ତ ଭାଷଣର ସାରାଂଶ ଚିନ୍ତା ଶକ୍ତିରୁ ସର୍ବାଧିକ ଶକ୍ତିଲାଭ ହୁଏ ବସ୍ତୁ ଯେତେ ସୂକ୍ଷ୍ମ ତାହାର ଶକ୍ତି ମଧ୍ୟ ସେତେ ବେଶୀ ଚିନ୍ତାର ନିରବ ଶକ୍ତି ଦୂରର ମନୁଷ୍ୟକୁ ମଧ୍ୟ ପ୍ରଭାବିତ କରେ କାରଣ ମନ ଏକ ପୁଣି ଅନେକ ମଧ୍ୟ ଜଗତ ଯେପରି ଗୋଟିଏ ବୁଢ଼ୀଆଣିର ଜାଲ ମନଗୁଡ଼ିକ ଯେପରି ବୁଢ଼ୀଆଣି ଏହି ଜଗତ ସର୍ବବ୍ୟାପୀ ଗୋଟିଏ ଅଖଣ୍ଡ ସତ୍ତାର ପ୍ରକାଶ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଦୃଷ୍ଟ ସେହି ସତ୍ତା ଏହି ଜଗତ ବୋଲି ପ୍ରତୀୟମାନ ହୁଏ ଏହା ହିଁ ମାୟା ଅତଏ ଜଗତ ଗୋଟିଏ ବ୍ରହ୍ମ ଅର୍ଥାତ୍ সত্যবস্তুৰ অসম্পূৰ্ণ দৰ্শন আংশিক প্ৰকাশ প্ৰভাত কাষেৰে যে সূৰ্য গোটেই লা ৰৰ বল পাৰি দেখা যাতে এই ভাৱ দেখিলে যা কিছু অশুভ অ মন্দ বুলি মনেহে তাহ প্ৰকৃত পক্ষৰে দুৰ্বলতা মাত্ৰ ভাল কি শুভৰ অসম্পূৰ্ণ প্ৰকাশ সৰলৰেখা অনন্ত পৰ্যন্ত বৰ্ধিত কলে গোটেই ব্ৰতৰে পাৰণত হু ଶୁଭର ସନ୍ଧାନ ଆତ୍ମାନୁସନ୍ଧାନରେ ହିଁ ପର୍ଯ୍ୟବସିତ ହୁଏ ମୁଁ ହିଁ ରହସ୍ୟର ସମଗ୍ର ରୂପ ଈଶ୍ୱର କଞ୍ଚାମୁଁ ହିଁ ଦେହ ପୁଣି ମୁଁ ହିଁ ବିଶ୍ୱର ପରମେଶ୍ୱର ମନୁଷ୍ୟ ପବିତ୍ର ଓ ନୀତିପରାୟଣ ହେବ କାହିଁକି କାରଣ ଏହା ଦ୍ୱାରା ତାହାର ଇଚ୍ଛାଶକ୍ତି ଦୃଢ଼ ହେବ ଯାହାକିଛି ମନୁଷ୍ୟର ଯଥାର୍ଥ ସ୍ୱରୂପ ପ୍ରକାଶିତ କରି ମନନ ଓ ଇଚ୍ଛାଶକ୍ତିକୁ ସତେଜ କରେ ତାହା ନୈତିକ ଯାହା କିଛି ଏହାର ବିପରୀତ ତାହା ହିଁ ଦୁର୍ନୀତି ବିଭିନ୍ନ ଦେଶ ଓ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ମାନ ମଧ୍ୟ ପୃଥକ୍ ମନୁଷ୍ୟକୁ ବିଧିନିଷେଧ ଶାସ୍ତ୍ର ବଚନ ପ୍ରଭୃତିର ଦାସତ୍ୱରୁ ମୁକ୍ତିଲାଭ କରିବାକୁ ହେବ ବର୍ତ୍ତମାନ ଆମ ଇଚ୍ଛାର କୌଣସି ସ୍ୱାଧୀନତା ନାହିଁ କିନ୍ତୁ ଯେତେବେଳେ ମୁକ୍ତ ହେବୁ ସେତେବେଳେ ଆମ ଇଚ୍ଛା ସ୍ୱାଧୀନ ହେବ ସଂସାରକୁ ଏହି ଭାବରେ ଛାଡ଼ିଦେବାର ନାମ ତ୍ୟାଗ ଇନ୍ଦ୍ରିୟ ମାଧ୍ୟମରେ କ୍ରୋଧ ଆସେ ଦୁଃଖ ଅନୁଭୂତ ହୁଏ ତେଣୁ ତ୍ୟାଗର ଭାବରେ ପୂର୍ଣ୍ଣ ହୋଇଯାଉ ଏକଦା ମୋର ଦେହ ଥିଲା ଜନ୍ମ ହୋଇଥିଲି ମୁଁ ଜୀବନ ସଂଗ୍ରାମରେ ଲିପ୍ତ ଥିଲି ଏବଂ ମରିଗଲି ଇଏ କି ଭୟାବହ ପ୍ରହେଳିକା ଦେହ ମଧ୍ୟରେ ଆବଦ୍ଧ ହୋଇ ମୁକ୍ତି ପାଇଁ କାତର କ୍ରନ୍ଦନ କିନ୍ତୁ ତ୍ୟାଗର ଅର୍ଥ କ'ଣ ଏହା ଯେ ସମସ୍ତଙ୍କୁ ସନ୍ନ୍ୟାସୀ ହେବାକୁ ହେବ ତା'ହେଲେ କିଏ କାହାକୁ ସାହାଯ୍ୟ କରିବ ତ୍ୟାଗର ଅର୍ଥ ତପସ୍ୱୀ ହେବା ନୁହେଁ ସକଳ ଭିକ୍ଷୁକ ହିଁ କ'ଣ ଖ୍ରୀଷ୍ଟ ଦାରିଦ୍ର୍ୟ ଓ ସାଧୁତା ସମାର୍ଥକ ନୁହେଁ ଅନେକ କ୍ଷେତ୍ରରେ ଠିକ୍ ବିପରୀତ ପ୍ରକୃତ ତ୍ୟାଗ ମାନସିକ କିପରି ଏହି ତ୍ୟାଗ ଆସେ ମରୁଭୂମିରେ ତୃଷାର୍ଥ ହୋଇ ମୁଁ ଗୋଟିଏ ହ୍ରଦ ଦେଖିଲି ଚତୁର୍ଦ୍ଦିଗ ବ୍ୟାପୀ ମନୋରମ ଦୃଶ୍ୟାବଳୀରେ ବୃକ୍ଷରାଜିର ବିପରୀତ ପ୍ରତିଛବି ଜଳ ମଧ୍ୟରେ ଦେଖାଯାଉଥିଲା କିନ୍ତୁ ପରେ ଏହା ମରିଚିକା ବୋଲି ପ୍ରମାଣିତ ହେଲା ସେତେବେଳେ ବୁଝିଲି ମାସାବଧି ମୁଁ ପ୍ରତିଦିନ ଏହି ଦୃଶ୍ୟ ଦେଖିଛି କିନ୍ତୁ କେବଳ ସେହିଦିନ ତୃଷାର୍ଥ ହୋଇ ଓ ଜଳପାନରେ ବ୍ୟର୍ଥ ହୋଇ ଶିକ୍ଷାଲାଭ କଲି ଯେ ଏହା ମିଥ୍ୟା ଏହି ଘଟଣା ପରେ ମଧ୍ୟ ପ୍ରତିଦିନ ମୁଁ ଏହା ଦେଖିବି କିନ୍ତୁ ସତ୍ୟ ବୋଲି ଆଉ କେବେ ହେଲେ ଶିକାର କରିବି ନାହିଁ ତେଣୁ ଆମେ ଯେତେବେଳେ ଈଶ୍ୱର ଲାଭ କରୁ ସେତେବେଳେ ଜଗତ ଓ ଦେହ ପ୍ରଭୃତିର ଭାବ ଚାଲିଯାଏ ଏଗୁଡ଼ିକ ପରେ ପୁଣି ଫେରି ଆସିପାରେ କିନ୍ତୁ ସେତେବେଳେ ଆମେ ଏହାକୁ ମିଥ୍ୟା ବୋଲି ଜାଣିବୁ ପୃଥିବୀର ଇତିହାସ ବୁଦ୍ଧ ଓ ଖ୍ରୀଷ୍ଟଙ୍କ ପରି ମହାପୁରୁଷମାନଙ୍କ ଜୀବନର ଇତିହାସ ନିଷ୍କାମ ଓ ଅନାସକ୍ତ ବ୍ୟକ୍ତିମାନେ ବିଶ୍ୱର ସର୍ବାପେକ୍ଷା କଲ୍ୟାଣ କରନ୍ତି দিন দরিদ্র বস্তিরে যীশুঙ্কর কথা ভাব দুঃখর অতীত অবস্থায় স্বরূপ দর্শন করে সে হে ভাই মানে তুমি সমস্ত ঈশ্বরকর সন্তান তাঁর কর্ম শান্ত ও নীরব দুঃখর কারণগুড়ি সে দূর করে যেতবে তুমি প্রকৃত পক্ষে জাঁব যে এই কর্ম কেবলমাত্র মায়া সেতাই জগতর হিতপি করে পাব ଏହି କର୍ମ ଯେତେ ଅଜ୍ଞାତ ସାରରେ ହୁଏ ସେତେ ଭଲ କାରଣ ସେତେବେଳେ କର୍ମ ଚେତନା ଭାବର ଉର୍ଦ୍ଧ୍ୱକୁ ଉପନୀତ ହୁଏ ଅତିଚେତନ ହୁଏ ଭଲ ବା ମନ୍ଦ କୌଣସିଟା ହିଁ ଆମର ସନ୍ଧାନର ବିଷୟ ନୁହେଁ ତେବେ ସୁଖ ଓ ମଙ୍ଗଳ ଦୁଃଖ ଓ ଅମଙ୍ଗଳ ଅପେକ୍ଷା ସତ୍ୟର ନିକଟତର ଜଣଙ୍କର ହାତରେ କଣ୍ଟାଟିଏ ବିଧ ହେଲା ଏବଂ ଅନ୍ୟ ଗୋଟିଏ କଣ୍ଟାର ସାହାଯ୍ୟରେ ଏହା ବାହାର କରାଗଲା ଏହି ପ୍ରଥମ କଣ୍ଟାଟି ଯଦି ମନ୍ଦ ହୁଏ ତେବେ ଦ୍ୱିତୀୟଟି ଭଲ ଆତ୍ମା ହିଁ ସେହି ଶାନ୍ତି ଯାହା ଭଲ ଅମନ୍ଦ ଉଭୟକୁ ଅତିକ୍ରମ କରେ ଯେତେବେଳେ ବିଶ୍ୱ ସଂସାର ବିଲୀନ ହୋଇଯାଏ ସେତେବେଳେ ମନୁଷ୍ୟ ଭଗବାନଙ୍କର ନିକଟବର୍ତ୍ତୀ ହୁଏ କ୍ଷଣକ ପାଇଁ ସେ ନିଜ ସ୍ୱରୂପ ଫେରି ପାଏ ଈଶ୍ୱର ହୋଇଯାଏ ପୁଣି ଈଶ୍ୱର ପ୍ରେରିତ ପୁରୁଷ ରୂପେ ସେ ଆବିର୍ଭୁତ ହୁଏ ସେତେବେଳେ ଜଗତ ତାହାର ସମ୍ମୁଖରେ କମ୍ପେ ମୂର୍ଖ ନିଦ୍ରିତ ହୁଏ ଓ ମୂର୍ଖ ରୂପେ ହିଁ ଜାଗରିତ ହୁଏ ଅଜ୍ଞାନ ମନୁଷ୍ୟ ଅତୀନ୍ଦ୍ରିୟ ଜ୍ଞାନ ଲାଭ କରି ଅନନ୍ତ ଶକ୍ତି ପବିତ୍ରତା ଓ ପ୍ରେମର ଅଧିକାରୀ ହୁଅନ୍ତି ଦେବମାନବ ହୋଇଯାଆନ୍ତି ଅତୀନ୍ଦ୍ରିୟ ଅବସ୍ଥାର ଏହା ହିଁ କାର୍ଯ୍ୟକାରିତା ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଜ୍ଞାନର ସାଧନା କରାଯାଇପାରେ ଗୀତା ଏହି ଭାବରେ ପ୍ରଚାରିତ ହୋଇଥିଲା ମନର ତିନୋଟି ଅବସ୍ଥା ଅଛି ସକ୍ରିୟ ନିଷ୍କ୍ରିୟ ଏବଂ ଶାନ୍ତ নিষ্ক্রিয়তার বৈশিষ্ট্য ক্ষণ স্পন্দন সক্রিয়তার বৈশিষ্ট্য দ্রুত স্পন্দন এবং শান্ত ভাবর বৈশিষ্ট্য তীব্রতম স্পন্দন আত্মা কু রথী জাণব দেহ রথ ইন্দ্রিয় মানে অশ্ব মন লগাম এবং বুদ্ধি সারথি এই ভাবতে মনুষ্য মায়া কু অতিক্রম করে সে মায়াতীত তীত এবং ঈশ্বর দর্শন করে ମନୁଷ୍ୟ ଯେତେବେଳେ ଯାଏ ଇନ୍ଦ୍ରିୟଗୁଡ଼ିକର ଅଧୀନ ସେତେବେଳେ ଯାଏ ସେ ଏହି ସଂସାରରେ ଆବଦ୍ଧ ଯେତେବେଳେ ଇନ୍ଦ୍ରିୟଗୁଡ଼ିକୁ ଜୟ କରେ ସେତେବେଳେ ସେ ଯଥାର୍ଥ ତ୍ୟାଗୀ ଜଣେ ଦୁର୍ବଳ ଓ ନିଷ୍କ୍ରିୟ ବ୍ୟକ୍ତି ପକ୍ଷରେ କ୍ଷମା ମଧ୍ୟ ଯଥାର୍ଥ କ୍ଷମା ନୁହେଁ ତା ପାଇଁ ସଂଗ୍ରାମ ଭଲ ପାର୍ଥସାରଥୀ କୃଷ୍ଣଙ୍କୁ ଅର୍ଜୁନ କହିଲେ ଆମେ ଶତ୍ରୁମାନଙ୍କୁ କ୍ଷମା କରିବା ଉଚିତ ଏବଂ କୃଷ୍ଣ ତାହାର ଉତ୍ତରରେ କହିଲେ ଅର୍ଜୁନ ତୁମେ ମହାଜ୍ଞାନୀଙ୍କ ପରି କଥା କହୁଛ କିନ୍ତୁ ତୁମେ ନିଜେ ଜ୍ଞାନୀ ନୁହେଁ ଅତ୍ୟନ୍ତ କା ପୁରୁଷ ଜଳରେ ରହି ମଧ୍ୟ ଯେପରି ପଦ୍ମପତ୍ର ଜଳ ଦ୍ୱାରା ସିକ୍ତ ହୁଏ ନାହିଁ ଜୀବାତ୍ମା ମଧ୍ୟ ସେହିପରି ସଂସାରରେ ଅନାସକ୍ତ ହୋଇ ରହନ୍ତି ସଂସାର ଗୋଟିଏ ଯୁଦ୍ଧକ୍ଷେତ୍ର ଏଥିରୁ ମୁକ୍ତିର ପଥ ସନ୍ଧାନ କର ଆମ ଜୀବନ ଈଶ୍ୱରଲାଭର ଗୋଟିଏ ପ୍ରୟାସ ମାତ୍ର ତ୍ୟାଗ ବଳରେ ବଳିଆନ୍ ହୋଇ ଇଚ୍ଛାଶକ୍ତିର ବିକାଶ କରି ତୁମର ଜୀବନ ଗଠନ କର ଜ୍ଞାତସାରରେ ଆମର ମସ୍ତିଷ୍କ କେନ୍ଦ୍ରଗୁଡ଼ିକୁ ନିୟନ୍ତ୍ରଣ କରିବା ଶିଖିବାକୁ ହେବ ପ୍ରଥମ ସମାନ ହେଲା ଜୀବନଯାପନର ଆନନ୍ଦ କୃଚ୍ର ସାଧନା ପୈସାଚିକ ପ୍ରାର୍ଥନା କରିବା ଅପେକ୍ଷା ପ୍ରାଣଭରି ହସିବା ଅନେକ ଭଲ ଗୀତ ଗାଅ ଦୁଃଖ ହସ୍ତରୁ ନିଷ୍କୃତି ଲାଭ କର ଈଶ୍ୱରଙ୍କ ଦ୍ୱାରା ହିଁ ଅନ୍ୟମାନଙ୍କ ମଧ୍ୟରେ ଏହି ଦୁଃଖର ଭାବ ସଂକ୍ରମିତ କର ନାହିଁ କେବେ ହେଲେ ଭାବ ନାହିଁ ଯେ ଈଶ୍ୱର ଟିକିଏ ସୁଖ ବା ଟିକିଏ ଦୁଃଖର ବ୍ୟବସାୟ କରନ୍ତି ପୁଷ୍ପ ଚିତ୍ର ଓ ସୌରଭରେ ପରିବେଷ୍ଟିତ ହୋଇ ରୁହ ମୁନି ଋଷିମାନେ ପ୍ରକୃତିକୁ ଉପଭୋଗ କରିବା ପାଇଁ ପର୍ବତ ଶିଖରକୁ ଯାଉଥିଲେ ଦ୍ୱିତୀୟ ସପାନ ପବିତ୍ରତା ତୃତୀୟ ସପାନ ମନର ପୂର୍ଣ୍ଣ ନିୟନ୍ତ୍ରଣ ସତ୍ ଅସତ୍ ବିଚାର କର ଅନୁଭବ କର ଯେ ଈଶ୍ୱର ହିଁ ଏକମାତ୍ର ସତ୍ୟ ଯଦି କ୍ଷଣଙ୍କ ପାଇଁ ମଧ୍ୟ ମନେକର ଯେ ତୁମେ ଈଶ୍ୱର ନୁହଁ ତାହେଲେ ମହତ୍ ଭୟରେ ଆକ୍ରାନ୍ତ ହେବ ଯେତେବେଳେ ଚିନ୍ତା କରିବ ସହ ସେହି ମୁହୂର୍ତ୍ତରେ ହିଁ ଅନନ୍ତ ଶାନ୍ତି ଓ ଆନନ୍ଦ ଲାଭ କରିବ ଇନ୍ଦ୍ରିୟଗୁଡ଼ିକୁ ବଶୀଭୂତ କର ଜଣେ ମୋତେ ଅଭିଶାପ ଦେଲେ ମଧ୍ୟ ତା ମଧ୍ୟରେ ଈଶ୍ୱରଙ୍କୁ ଦେଖିବା ଉଚିତ ମୋର ଦୁର୍ବଳତା ଯୋଗୁଁ ହିଁ ମୁଁ ତାହାକୁ ଅଭିଶାପକାରୀ ବୋଲି ମନେକରେ ଯେଉଁ ଦରିଦ୍ର ବ୍ୟକ୍ତିର ତୁମେ ଉପକାର କର ସେ ତୁମକୁ ଏ ଉପକାର କରିବାର ସୁଯୋଗ ଦେଇଛି ଈଶ୍ୱର ହିଁ କୃପାବଶତଃ ତୁମକୁ ଏହି ଭାବରେ ତାଙ୍କର ପୂଜା କରିବାର ଅଧିକାର ଦିଅନ୍ତି ପୃଥିବୀର ଇତିହାସ କେତେଜଣ ଆତ୍ମବିଶ୍ୱାସୀ ମନୁଷ୍ୟଙ୍କର ଇତିହାସ ସେହି ବିଶ୍ୱାସ ହିଁ ଅନ୍ତର୍ନିହିତ ଦେବତ୍ୱକୁ ଜାଗ୍ରତ କରେ ତୁମେ ସବୁକିଛି କରିପାର ଅନନ୍ତ ଶକ୍ତିକୁ ବିକଶିତ କରିବାକୁ ଯଥୋଚିତ ଯତ୍ନବାନ ହୁଅ ନାହିଁ ବୋଲି ତୁମେ ବିଫଳ ହୋଇଥାଉ ଯେତେବେଳେ କୌଣସି ବ୍ୟକ୍ତି ବା ଜାତି ଆତ୍ମବିଶ୍ୱାସ ହରାଏ ସେତେବେଳେ ତାହାର ବିନାଶ ନିଶ୍ଚିତ ମନୁଷ୍ୟର ଅନ୍ତର୍ନିହିତ ଦେବତ୍ୱକୁ କୌଣସି ସାମ୍ପ୍ରଦାୟିକ ଧର୍ମମତ କିମ୍ବା ଅଭଦ୍ର ଗାଳି ଦ୍ୱାରା ଦବାଇ ଦେବା ସମ୍ଭବ ନୁହେଁ ଯେଉଁଠାରେ ସଭ୍ୟତା ସେଠାରେ ମୁସ୍ଲିମେୟ ଗ୍ରୀକ୍ କଥା କହନ୍ତି ଭୁଲ ତ୍ରୁଟି କିଛି ନା କିଛି ସବୁବେଳେ ରହିବ ସେଥିପାଇଁ ଦୁଃଖ କର ନାହିଁ ଗଭୀର ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୁଅ ମନେକର ନାହିଁ ଯେ ଯାହା ହେବାର ତାହା ହୋଇଛି ଆହା ଯଦି ଆହୁରି ଭଲ ହୋଇଥାନ୍ତା ମନୁଷ୍ୟ ମଧ୍ୟରେ ଯଦି ଦେବତ୍ୱ ନଥାନ୍ତା ତାହେଲେ ସେ ପ୍ରାର୍ଥନା ଓ ଅନୁଶୋଚନା କରି ଉନ୍ମାଦ ହୋଇଯାଇଥାନ୍ତା କେହି ହେଲେ ପଡ଼ିରହିବ ନାହିଁ କେହି ହେଲେ ବିନଷ୍ଟ ହେବେ ନାହିଁ ସମସ୍ତେ ପରିଣାମରେ ପୂର୍ଣ୍ଣତା ଲାଭ କରିବେ ଦିନରାତି କହ ଭାଇମାନେ ଉଠ ଆସ ତୁମେମାନେ ପବିତ୍ରତାର ଅନନ୍ତ ସାଗର ଦେବତା ହୋଇଯାଅ ଈଶ୍ୱର ରୂପେ ପ୍ରକାଶିତ ହୁଅ ସଭ୍ୟତା କାହାକୁ କହନ୍ତି ଅନ୍ତର୍ନିହିତ ଦେବତ୍ଵକୁ ଅନୁଭବ କରିବା ହିଁ ସଭ୍ୟତା ଯେତେବେଳେ ସମୟ ପାଇବ ମନେ ମନେ ଏହି ଭାବଗୁଡ଼ିକୁ ଆବୃତ୍ତି କର ଓ ମୁକ୍ତିର ଆକାଂକ୍ଷା କର ଏହା କରିପାରିଲେ ତୁମେ ପରମାର୍ଥ ଲାଭ କରିବ ଯାହା ଇଶ୍ୱର ସମ୍ବନ୍ଧୀୟ ନୁହେଁ ତାହା ଅସ୍ୱୀକାର କର ଯାହା ଈଶ୍ୱର ଭାବାନ୍ୱିତ ତାହା ଦୃଢ଼ ଭାବରେ ଘୋଷଣା କର ଦିନରାତି ଏହି କଥା ସ୍ମରଣ କର ଅଜ୍ଞାନର ଆବରଣ କ୍ରମଶଃ କଟିଯିବ ମୁଁ ମନୁଷ୍ୟ ନୁହେଁ ଦେବତା ନୁହେଁ ମୁଁ ଇସ୍ତ୍ରୀ କିମ୍ବା ପୁରୁଷ ମଧ୍ୟ ନୁହେଁ ମୋର କୌଣସି ସୀମା ନାହିଁ ମୁଁ ଚିତ୍ସ୍ୱରୂପ ମୁଁ କେବଳ ମାତ୍ର ସେହି ବ୍ରହ୍ମସ୍ୱରୂପ ମୋର କ୍ରୋଧ କିମ୍ବା ଘୃଣା ନାହିଁ ମୋର ଦୁଃଖ କିମ୍ବା ସୁଖ ନାହିଁ ଜନ୍ମ ବା ମୃତ୍ୟୁ କେବେ ହେଲେ ମୋର ହୋଇନଥିଲା କାରଣ মো জ্ঞান স্বরূপ আনন্দ স্বরূপ হে মর আত্মা সহম। নিজকু দেহ অভাবশূন্য বলি অনুভব কর কেবে তুমর দেহ সংস্কার মাত্র দরিদ্র আর্থ পদদিত অত্যাচারিত এবং রোগ পীড়িত মধ্যে দিব্য চেতনা জাগ্রত কর বাহ্য প্রায় প্রতি প্রতীশত বর্ষ পরে পরে পৃথিবীতে এই ভাবতরঙ্গ আসি ଛୋଟ ଛୋଟ ତରଙ୍ଗ ନାନା ଦିଗରେ ଉତ୍ଥିତ ହୁଏ କିନ୍ତୁ ଏଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ୟଗୁଡ଼ିକୁ ଗ୍ରାସ କରେ ଏବଂ ସମାଜକୁ ପ୍ଲାବିତ କରେ ଯେଉଁ ଭାବତରଙ୍ଗର ପଶ୍ଚାତରେ ସର୍ବାଧିକ ଚରିତ୍ର ବଳ ଅଛି ତାହା ହିଁ କେବଳ ଏହା କରିଥାଏ କନଫ୍ୟୁସିୟସ୍ ମଜେସ୍ ପିଥାଗରାସ୍ ବୁଦ୍ଧ ଖ୍ରୀଷ୍ଟ ମହମ୍ମଦ ଲୁଥର୍ କ୍ୟାଲିଭିନ୍ ଓ ଶିଖ୍ ଗୁରୁଗଣ ଏବଂ ଥିଓସଫି ଅଧ୍ୟାତ୍ମବାଦ ପ୍ରଭୃତି ସମସ୍ତଙ୍କର ଅନ୍ତର୍ନିହିତ ଭାବ ଦେବତ୍ୱ ପ୍ରଚାର କରିବା କେବେ ହେଲେ କହ ନାହିଁ ଯେ ମନୁଷ୍ୟ ଦୁର୍ବଳ ଜ୍ଞାନ ଯୋଗ ମଧ୍ୟ ଅନ୍ୟାନ୍ୟ ଯୋଗ ସଦୃଶ ପ୍ରେମ ହିଁ ଆଦର୍ଶ ପ୍ରେମ କୌଣସି ବାହ୍ୟବସ୍ତୁ ଉପରେ ନିର୍ଭର କରେ ନାହିଁ ପ୍ରେମ ହିଁ ଈଶ୍ୱର ସୁତରାଂ ଭକ୍ତି ପଥ ଦେଇ ମଧ୍ୟ ଆମେ ଆତ୍ମା ସ୍ୱରୂପ ଭଗବାନଙ୍କୁ ଲାଭ କରୁ ସହ নগৰ দেশ জীৱ অ জগতক ভাল নাপাইলে আমি কি ভাৱেৰে কৰ্ম কৰিব বিচাৰ দ্বাৰা বৈচিত্ৰ ভিতৰত একত্ব অনুভৱ কৰা যায় নাচিক আৰু অজ্ঞবাদী মানে সামাজিক কল্যাণ কৰ্ম কৰা উচিত এই ভাৱেৰে ঈশ্বৰ অনুভূত হোৱটি বিষয় খুব সতৰ্ক ৰহ কাহি হ'লে বিশ্বাস নষ্ট কৰ ଧର୍ମ କୌଣସି ମତବାଦ ଦ୍ୱାରା ସୀମିତ ନୁହେଁ ଆଦର୍ଶ ସ୍ୱରୂପ ହରିଯିବା ହିଁ ଧର୍ମ ଅନୁଭୂତି ହିଁ ଧର୍ମ ମନୁଷ୍ୟର ପୌତଳିକତା ଜନ୍ମଗତ ନିମ୍ନତମ ସ୍ତରର ମନୁଷ୍ୟ ପଶୁତୁଲ୍ୟ ଉଚ୍ଚତମ ସ୍ତରର ମନୁଷ୍ୟ ସିଦ୍ଧ ବା ପୂର୍ଣ୍ଣ ଏ ଦୁଇ ସ୍ତରର ମଧ୍ୟବର୍ତ୍ତୀ ଅନ୍ୟ ସମସ୍ତଙ୍କୁ ଶବ୍ଦ ବର୍ଣ୍ଣ ମତବାଦ ଓ ଆଚାର ଅନୁଷ୍ଠାନ ଅବଲମ୍ବନରେ ଚିନ୍ତା କରିବାକୁ ହୁଏ তুমাৰ পৌতলিকতা শেষ হৈছিল তাৰ পৰীক্ষা হ'ল তুমি নিজক এই কথাটি পচাৰ যে তুমি যেতিব বুলি কহ তেবলৈ তুম চিন্ত দেহ ভাৱ আছু কি নাহ যদি শৰীৰ চিন্তা আছে ত'লে তুমি পৌতলিক ধৰ্ম আদৌ বুদ্ধিৰ কচৰত নোহ অপৰোখানুভূতি যদি ঈশ্বৰক চিন্তা কৰ তাৰ তুমি নিতান্ত মূৰ্খ জনে অজ্ঞ সাধক প্ৰাৰ্থনা ଓ ଭକ୍ତି ଦ୍ୱାରା ଦାର୍ଶନିକମାନଙ୍କୁ ମଧ୍ୟ ଅତିକ୍ରମ କରିପାରେ ଈଶ୍ୱରଙ୍କୁ ଜାଣିବା ପାଇଁ କୌଣସି ଦର୍ଶନଶାସ୍ତ୍ରର ପ୍ରୟୋଜନ ହୁଏ ନାହିଁ ଅନ୍ୟମାନଙ୍କର ବିଶ୍ୱାସ ନଷ୍ଟ କରିବା ଆମର କର୍ତ୍ତବ୍ୟ ନୁହେଁ ଧର୍ମ ପ୍ରତ୍ୟକ୍ଷ ଅଭିଜ୍ଞତା ସର୍ବୋପରି ସର୍ବତ ଭାବରେ ଆନ୍ତରିକ ହୁଅ କୌଣସି ଜିନିଷ ସହିତ ନିଜକୁ ଅଭିନ୍ନ ବୋଲି ମନେ କଲେ ଆସକ୍ତି ଓ କାମନା ଉଦ୍ଭୁତ ହୁଏ ଏବଂ ମନୁଷ୍ୟ ଦୁଃଖ ପାଏ ଦରିଦ୍ର ବ୍ୟକ୍ତି সুবৰ্ণ খণ্ড দেখি এয়া আকাংক্ষা সৈতে নিজক একীভূত মনেকৰে চাক্ষীস্বৰূপ হু যেপৰি কেৱহ কোনো বিষয়ৰে প্ৰতক্ৰিয়া নহয় তাহ্ষা কৰ্তি জনে মুক্ত পুৰুষৰ পক্ষেৰে জীৱন সংগ্ৰাম শব্দৰ কোনো অৰ্থ নাই কিন্তু আম মান পক্ষণ নাম ৰূপ হি এই জগত সৃষ্টি কৰে ବେଦାନ୍ତ ଶାସ୍ତ୍ରରେ ସଂଗ୍ରାମର ସ୍ଥାନ ଅଛି କିନ୍ତୁ ଭୟର କୌଣସି ସ୍ଥାନ ନାହିଁ ଯେତେବେଳେ ଆମର ସ୍ୱରୂପ ସମ୍ବନ୍ଧରେ ଆମେ ଦୃଢ଼ ଭାବରେ ସଚେତନ ହେବୁ ସେତେବେଳେ ସବୁ ଭୟ ଚାଲିଯିବ ନିଜକୁ ବଦ୍ଧ ବୋଲି ମନେ କଲେ ତୁମେ ବଦ୍ଧ ହୋଇ ରହିବ ଏବଂ ମୁକ୍ତ ବୋଲି ଭାବିଲେ ମୁକ୍ତ ହୋଇଯିବ ଏହି ଇନ୍ଦ୍ରିୟଗ୍ରାହ୍ୟ ଜଗତରେ ଆମେ ଯେଉଁ ମୁକ୍ତି ଅନୁଭବ କରୁ ତାହା ମୁକ୍ତିର ଆଭାସ ମାତ୍ର ଯଥାର୍ଥ ମୁକ୍ତି ନୁହେଁ ପ୍ରାକୃତିକ ନିୟମ ସମୂହ ମାନି ଚଢ଼ିବା ହିଁ ମୁକ୍ତି ଏହି ଧାରଣା ସହିତ ମୁଁ ଏକମତ ନୁହେଁ ଏହି କଥାର ଯେ କ'ଣ ଅର୍ଥ ମୁଁ ବୁଝିପାରୁନାହିଁ ମାନବ ପ୍ରଗତିର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରାକୃତିକ ନିୟମ ଲଙ୍ଘନ କରିବା ଦ୍ୱାରା ହିଁ ଆମର ପ୍ରଗତି ସମ୍ଭବ ହୋଇଛି ଉଚ୍ଚତର ନିୟମ ଦ୍ୱାରା ନିମ୍ନତର ନିୟମ ଜୟ କରା ହୋଇଛି କିନ୍ତୁ ଏହି କ୍ଷେତ୍ରରେ ମଧ୍ୟ ଆମର ଜୟେଚ୍ଛୁ ମନ କେବଳ ମାତ୍ର ମୁକ୍ତି ପାଇଁ ହିଁ ଚେଷ୍ଟା କରୁଥିଲା ଏବଂ ଯେତେବେଳେ ସେ ଦେଖିଲା ଯେ ନିୟମ ମାଧ୍ୟମରେ ବି ସଂଗ୍ରାମ କରିବାକୁ ପଡ଼ୁଛି ସେତେବେଳେ ମନ ନିୟମକୁ ମଧ୍ୟ ଜୟୀ କରିବାକୁ ଚାହିଁଲା ସୁତରାଂ ପ୍ରତ୍ୟେକ କ୍ଷେତ୍ରରେ ଏକମାତ୍ର ଆଦର୍ଶ ହେଉଛି ମୁକ୍ତି বৃক্ষ কেৱহ নিয়ম ল কৰে নাহে গাই চৰী কৰে বুলি কেই কেৱহ দেখি নাহি শামুকা কেৱহ মিছ কথা কয় নাহু তা বুলি এনে মনুষ্য তুলনাৰে উচ্চতৰ নুহুতি এই জীৱন মুক্তি গোটেই প্ৰচণ্ড ঘোষণা এতিয়া নিয়ম অনুাৰ আধিক্য আমি সামাজিক ৰাজনীতি কি বা ଧର୍ମକ୍ଷେତ୍ରରେ କେବଳ ମାତ୍ର ଜଡ଼ବସ୍ତୁରେ ପରିଣତ କରିବ ଅତ୍ୟଧିକ ନିୟମ ଶୃଙ୍ଖଳା ମୃତ୍ୟୁର ନିଶ୍ଚିତ ଚିହ୍ନ ଯେତେବେଳେ କୌଣସି ସମାଜରେ ଅତ୍ୟଧିକ ବିଧିନିୟମ ଦେଖିବ ସେତେବେଳେ ନିଶ୍ଚିତ ଜାଣିବ ଯେ ସେହି ସମାଜ ଶୀଘ୍ର ବିନାଶପ୍ରାପ୍ତ ହେବ ଭାରତର ବୈଶିଷ୍ଟ୍ୟ ପର୍ଯ୍ୟାଲୋଚନା କଲେ ଦେଖିବ ଯେ ହିନ୍ଦୁମାନଙ୍କ ପରି ଅନ୍ୟ କୌଣସି ଜାତିରେ ଏତେ ବେଶୀ ବିଧିନିୟମ ନାହିଁ ଏବଂ ଏହାର ଫଳସ୍ୱରୂପ ଆମର ଜାତି ହିସାବରେ ବିନାଶ ପ୍ରାପ୍ତି କିନ୍ତୁ ହିନ୍ଦୁମାନଙ୍କ ଗୋଟିଏ ଅପୂର୍ବ ଭାବ ହେଉଛି ସେମାନେ ଧର୍ମ ବିଷୟରେ କେବେ ହେଲେ କୌଣସି ମତବାଦ କିମ୍ବା ସଂକୀର୍ଣ୍ଣତାର ସୃଷ୍ଟି କରିନାହାନ୍ତି ତେଣୁ ଧର୍ମ ଚରମ ଉନ୍ନତି ଲାଭ କରିଅଛି ନିୟମ ଚିରନ୍ତନ ହେଲେ ମୁକ୍ତି ଅସମ୍ଭବ ହୁଅନ୍ତା କାରଣ ଚିରନ୍ତନ ଯଦି ନିୟମର ଅନ୍ତର୍ଗତ ହୋଇଗଲା ତାହେଲେ ଚିରନ୍ତନ ସୀମାବଦ୍ଧ ହୋଇଗଲା ନାହିଁ କି ଈଶ୍ୱରଙ୍କର କୌଣସି ବିଷୟରେ କିଛି ହେଲେ ଉଦ୍ଦେଶ୍ୟ ନାହିଁ କାରଣ ଉଦ୍ଦେଶ୍ୟ ଥିଲେ ସେ ମନୁଷ୍ୟ ସହିତ ସମାନ ହୋଇଯିବେ ତାଙ୍କର କୌଣସି ଉଦ୍ଦେଶ୍ୟର ପ୍ରୟୋଜନ କ'ଣ କୌଣସି ଉଦ୍ଦେଶ୍ୟ ଥିଲେ ସେ ତାହା ଦ୍ଵାରା ବଦ୍ଧ ହୁଅନ୍ତି ଏବଂ ସେ କ୍ଷେତ୍ରରେ ଈଶ୍ୱର ବ୍ୟତୀତ ଅନ୍ୟ ଏକ ମହତ୍ଵର ସତ୍ତା ବା ଭାବ ଅଛି ବୋଲି ସ୍ୱୀକାର କରିବାକୁ ହେବ ଉଦାହରଣ ସ୍ୱରୂପ ଗାଲିଚା ନିର୍ମାତା ଖଣ୍ଡିଏ ଗାଲିଚା ବୁଣିଲା ଏହାର ଅର୍ଥ ହେଉଛି ତାହା ବ୍ୟତୀତ ଗୋଟିଏ ମହତ୍ତ୍ୱର ଭାବ ଥିଲା ଯାହା ସେ ଗାଲିଚା ବୁଣିବା ମାଧ୍ୟମରେ ପ୍ରକାଶ କରିଛି ଏପରି କୌଣସି ଭାବ କ'ଣ ଅଛି ଯାହା ସହିତ ଈଶ୍ୱର ଏକମତ ହୋଇ ଚଳିବେ ବଡ଼ ବଡ଼ ସମ୍ରାଟମାନେ ବେଳେବେଳେ ଖେଳନା ସହିତ କ୍ରୀଡ଼ା କରନ୍ତି ଈଶ୍ୱର ମଧ୍ୟ ଠିକ୍ ସେହିପରି ଏହି ପ୍ରକୃତି ସହିତ ଖେଳୁଛନ୍ତି ଏବଂ ଏହାକୁ ହିଁ ଆମେ ବିଧି କିମ୍ବା ନିୟମ କହୁ ଆମେ କୌଣସି ଘଟଣାର ଅଂଶମାତ୍ର ହିଁ ଦେଖୁ ଏବଂ ଏଥିମଧ୍ୟରେ ହିଁ ନିୟମ ସମ୍ବନ୍ଧରେ ଆମର ଧାରଣା ନିବଦ୍ଧ ଏହା କହିବା ମୂର୍ଖତ ଯେ ନିୟମ ଅନନ୍ତ ଓ ଅଲଙ୍ଘ୍ୟ ଉତ୍କ୍ଷିପ୍ତ ପ୍ରସ୍ତର ଖଣ୍ଡ ଚିରଦିନ ତଳକୁ ଖସୁଥିବ ସକଳ ଯୁକ୍ତି ଯଦି ଅଭିଜ୍ଞତା ଉପରେ ସ୍ଥାପିତ ହୁଏ ତା'ହେଲେ ପଚାଶ ଲକ୍ଷ ବର୍ଷ ପୂର୍ବେ ଉର୍ଦ୍ଧ୍ୱକୁ କ୍ଷୀପ୍ର ପ୍ରସ୍ତର ଖଣ୍ଡ ନିମ୍ନକୁ ଖସି ପଡ଼ିଥିଲା କି ନାହିଁ তাহখিবিয়ে বৰ্তমান সুতৰাং বিধি বা নিয়ম মনুষ্যৰ প্ৰকৃতিগত নুহ যে আমি আৰম্ভ কৰোঁ সেইঠাই হি আমি শেষ কৰোঁ মনুষ্য সম্পৰ্কৰে বিজ্ঞানৰ এয়া গোটেই দৃঢ় ঘোষণা প্ৰকৃত পক্ষেৰে আমি ক্ৰমশ নিয়মক অতিক্ৰম কৰোঁ শেষ পৰ্যন্ত সমগ্ৰ জীৱনৰ অভিজ্ঞতা নাই নিয় পূৰ্ণভাৱে অতিক্ৰম কৰি চলি যাওঁ ঈশ্বৰ আৰু মুক্তি ঠাৰ আমি আৰম্ভ কৰি ঈশ্বৰৰ ঠাই হি আমাৰ পৰিসমাপ্তি নিমগুডিকায় কেৱল মধ্যৱৰ্তী অৱস্থাৰে এইগুড়িক ভিতৰত আমি গতি কৰিব বেদান্ত সৰ্বদা মুক্তিৰণী ঘোষণা কৰোঁ জনে বেদান্তবাদী নিমকু ভাৰি ভয় কৰে কৰে চিৰন্ত নিম তাহ নিকট ভীষণ ভয়প্ৰদ কাৰণ তাহা যদি সত্য হুয়ে তে আসকৃতি না চিরকাল যদি অনন্ত নিয়ম অধীন রহবা পড়ে তাহলে খণ্ডীয় তৃণ ঠার আমার পার্থক্য কেউঠি আমি বস্তু সম্পর্ক শূন্য নিয়মরে বিশ্বাস করু না আমি কহু মুক্তি হি আমার কাম্য এবং ভগবান সেই মুক্তি অন্যান্য বস্তুরে যে আনন্দ অন্তর্নিহিত মুক্তি তাহা আছে কিন্তু সচীম বস্তু ভিতৰত খজিলে মনুষ্য সুখৰ কণামাত্ৰ লাভ কৰে সাধক ভগৱৎ উপলব্ধি দ্বাৰা যে আনন্দ পায় চৰ চৰী কৰিছে আনন্দ পায় পাৰ্থক্য কেৱল এতিকি যে চৰ দুখৰাশি সৈতে সুখৰ কণামাত্ৰ পায় ভগৱান হি প্ৰকৃতখ প্ৰেম হি ভগৱান মুক্তিহি ভগৱান যা দ্বাৰা বন্ধন হোৱে তাহ ভগৱান নুহে ମନୁଷ୍ୟ ମଧ୍ୟରେ ପୂର୍ବରୁ ମୁକ୍ତି ରହିଛି କିନ୍ତୁ ତାହା ଆବିଷ୍କାର କରିବାକୁ ହେବ ମନୁଷ୍ୟ ସର୍ବଦା ହିଁ ମୁକ୍ତ କିନ୍ତୁ ସେ ତାହା ଭୁଲି ଯାଇଛି ଜ୍ଞାତସାରରେ କିମ୍ବା ଅଜ୍ଞାତ ସାରରେ ଏହି ତତ୍ତ୍ଵ ଆବିଷ୍କାର କରିବା ହିଁ ମନୁଷ୍ୟ ଜୀବନର ସାର୍ଥକତା ଜ୍ଞାନୀ ଓ ଅଜ୍ଞଲୋକ ମଧ୍ୟରେ ପ୍ରଭେଦ ଏତିକି ଯେ ଜ୍ଞାନୀ ଏହି ତତ୍ତ୍ଵ ଜ୍ଞାତସାରରେ ଆବିଷ୍କାର କରନ୍ତି ଆଉ ଅଜ୍ଞଲୋକ ଏହାକୁ ଆବିଷ୍କାର କରେ ଅଜ୍ଞାତ ସାରରେ প্রত্যেক হি অনুঠার নক্ষত্র পর্যন্ত মুক্তি পাই চেষ্টা করু অজ্ঞ ব্যক্তি কতক নির্দিষ্ট জিনিসর মুক্তি পাইলে ক্ষুধা ও তৃষ্ণার বন্ধন মুক্ত হলে সন্তুষ্ট হয়ে। কিন্তু জ্ঞানী আহী দৃঢ়তর বন্ধন মুক্ত হওয়া চেষ্টা করতে সে জনে রেড ইন্ডিয়ান অর্থাৎ লোহিত ভারতীয়র স্বাধীন ভাবক স্বাধীনতা বলে মনে করেন না ଭାରତୀୟ ଦାର୍ଶନିକମାନଙ୍କ ମତରେ ମୁକ୍ତି ହିଁ ଆମର ଲକ୍ଷ୍ୟ ଜ୍ଞାନ ଆମର ଲକ୍ଷ୍ୟ ହୋଇପାରେ ନାହିଁ କାରଣ ଜ୍ଞାନ ଗୋଟିଏ ଯୌଗିକ ଭାବ ଶକ୍ତି ଓ ମୁକ୍ତିର ମିଶ୍ରିତ ଭାବ ଜ୍ଞାନ ଏବଂ ମୁକ୍ତି ହିଁ ମନୁଷ୍ୟର ଏକମାତ୍ର କାମ୍ୟ ଏହା ଲାଭ କରିବା ଲାଗି ମନୁଷ୍ୟ ଚେଷ୍ଟା କରୁଛି କେବଳ ଶକ୍ତିଲାଭ କରିବା ଦ୍ୱାରା ଜ୍ଞାନ ଲାଭ ହୁଏ ନାହିଁ ଦୃଷ୍ଟାନ୍ତ ସ୍ୱରୂପ ଜଣେ ବୈଜ୍ଞାନିକ ମାତ୍ର କେତେକ ମାଇଲ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ତରଙ୍ଗ ପ୍ରେରଣ କରିପାରନ୍ତି କିନ୍ତୁ ପ୍ରକୃତି ଏହି ତରଙ୍ଗାଘାତକୁ ଅସୀମ ଦୂରତ୍ୱ ପର୍ଯ୍ୟନ୍ତ ପ୍ରେରଣ କରିପାରେ ତେବେ ଆମେ ପ୍ରକୃତିର ମୂର୍ତ୍ତି ପ୍ରତିଷ୍ଠା କରି ତାହା ପୂଜା କରୁନାହୁଁ କାହିଁକି ନିୟମ ଆମେ ଚାହୁଁନାହିଁ ଆମେ ଚାହୁଁ ନିୟମ ଲଙ୍ଘନ କରିବାର ସାମର୍ଥ୍ୟ ଆମେ ବିଧିର ବହିର୍ଭୂତ ହେବାକୁ ଚାହୁଁ ନିୟମ ଦ୍ୱାରା ବଦ୍ଧ ହେଲେ ଆମେ ମୃତ୍ପିଣ୍ଡବତ ହୋଇଯିବୁ ତୁମେ ନିୟମର ବାହାରକୁ ଯାଇଛ କି ନାହିଁ ତାହା ପ୍ରଶ୍ନ ନୁହେଁ କିନ୍ତୁ ଆମେ ଯେ ନିୟମର ଉର୍ଦ୍ଧ୍ୱରେ ଏହି ଚିନ୍ତାକୁ ଭିତ୍ତି କରି ମାନବ ଜାତିର ସମଗ୍ର ଇତିହାସ ରଚିତ ହୋଇଛି ଦୃଷ୍ଟାନ୍ତ ସ୍ୱରୂପ ମନେକର ଜଣେ ବନରେ ବାସ କରେ ସେ କେବେ ହେଲେ କୌଣସି ଶିକ୍ଷା ପାଇନାହିଁ ଗୋଟିଏ ପ୍ରସ୍ତର ଖଣ୍ଡ ତଳକୁ ପଡ଼ୁଥିବା ଦେଖି ସେ ଏହାକୁ ଏକ ସ୍ୱାଭାବିକ ଘଟଣା ବୋଲି ମନେକରେ তাপক্ষে এ মুক্তি কারণ সে করে যে পথরের আত্মা আছে এবং এর অন্তর্নিহিত ভাব মুক্তি কিন্তু যেতবে সে বুঝিপার যে পথরটা মাটিরে অবশ্যই হি পড়িব সেতেবেলে সে স্বাভাবিক অর্থাৎ অচেতন যন্ত্রবৎ কর্ম বলে মু বর্তমান রাস্তা কিম্বা কিংবা পারে এই স্বাধীনতা হি মনুষ্যর গৌরব ଯଦି ମୁଁ ନିଶ୍ଚିତ ଭାବରେ ଜାଣିବି ଯେ ମୋତେ ସେଠାକୁ ଯିବାକୁ ହେବ ତା'ହେଲେ ବ୍ୟକ୍ତିତ୍ୱ ବିସର୍ଜନ ଦେଇ ମୁଁ ଯନ୍ତ୍ରରେ ପରିଣତ ହେବି ଅନନ୍ତ ଶକ୍ତି ଥିବା ସତ୍ତ୍ୱେ ପ୍ରକୃତି କେବଳ ମାତ୍ର ଗୋଟିଏ ଯନ୍ତ୍ର ମୁକ୍ତି ହିଁ ସଚେତନ ଜୀବନର ଉପାଦାନ ବେଦାନ୍ତ କହେ ଯେ ବନରେ ରହୁଥିବା ମନୁଷ୍ୟର ଧାରଣା ଠିକ୍ ତାହାର ଦେଖିବା ସତ୍ୟ କିନ୍ତୁ ବ୍ୟାଖ୍ୟା ଭୁଲ ସେ ଏହି ପ୍ରକୃତିକୁ ମୁକ୍ତି ବୋଲି ମନେକରେ ନିୟମ ଦ୍ୱାରା ଶାସିତ ବୋଲି ମନେକରେ ନାହିଁ ମାନବ ଜୀବନର ସକଳ ଅଭିଜ୍ଞତା ପରେ ଆମେ ନିଶ୍ଚିତ ଏଭଳି ଚିନ୍ତା କରିବାକୁ ଶିଖିବୁ କିନ୍ତୁ ତାହା ଆହୁରି ଦାର୍ଶନିକ ଅର୍ଥରେ ଉଦାହରଣ ସ୍ୱରୂପ ମୁଁ ରାସ୍ତାକୁ ବାହାରିବାକୁ ଚାହେଁ ଇଚ୍ଛାର ପ୍ରେରଣା ମଧ୍ୟ ପାଇଲି ତଥାପି ନଯାଇ ରହିଗଲି ଇଚ୍ଛା ହେବା ଓ ରାସ୍ତାକୁ ବାହାରିବା ମଧ୍ୟରେ ଯେଉଁ ସମୟର ବ୍ୟବଧାନ ସେହି ସମୟରେ ମଧ୍ୟ ମୁଁ ସମଭାବରେ କର୍ମ କରୁଥାଏ କର୍ମର ସଂଗତିକୁ ହିଁ ଆମେ ନିୟମ ବା ବିଧି କହୁ ମୋ କର୍ମର ଏହି ସଙ୍ଗତି ଅତି କ୍ଷୁଦ୍ର କ୍ଷୁଦ୍ର ଅଂଶରେ ବିଭକ୍ତ ତେଣୁ ମୋର କର୍ମଗୁଡ଼ିକୁ ମୁଁ ନିୟମାଧୀନ କହେ ନାହିଁ ମୁଁ ସ୍ୱାଧୀନ ଭାବରେ କର୍ମ କରେ ମନେକର ମୁଁ ପାଞ୍ଚ ମିନିଟ୍ ପାଇଁ ଭ୍ରମଣ କଲି କିନ୍ତୁ ଏହି ପାଞ୍ଚ ମିନିଟ୍ ଭ୍ରମଣ କରିବା ପୂର୍ବରୁ ମୋ ଇଚ୍ଛାର କ୍ରିୟା ଥିଲା ଏହି ଇଚ୍ଛା ହିଁ ଭ୍ରମଣର ଆବେଗ ସୃଷ୍ଟି କରିଥିଲା ତେଣୁ ମନୁଷ୍ୟ କହେ ଯେ ସେ ସ୍ଵାଧୀନ କାରଣ ତାହାର ସକଳ କର୍ମକୁ କ୍ଷୁଦ୍ର କ୍ଷୁଦ୍ର ଅଂଶରେ ବିଭକ୍ତ କରାଯାଇପାରେ ଏବଂ ଏହି କ୍ଷୁଦ୍ର କ୍ଷୁଦ୍ର ଅଂଶରେ ସଙ୍ଗତି ବା ମେଳ ଥିଲେ ସୁଦ୍ଧା ଏହା ବାହାରେ ସେହି ସଙ୍ଗତି ନାହିଁ ଏହି ସଙ୍ଗତିର ଅନୁଭୂତି ମଧ୍ୟରେ মুক্তি বা স্বাধীনতার ভাব নিহিত বহি প্রকৃতিরে আমি কেবল সঙ্গতির বৃহত্তর উদাহরণগুলি দেখা পাও কিন্তু এর আদি ও অন্তরে ভাবে স্বাধীন আবেগ লা আদিরে যে মুক্তি প্রেরণা লাগে কিন্তু তফাত এত যে আমার কার্যকাল তুলনায় প্রকৃতির কার্যকাল দীর্ঘতর দার্শনিক যুক্তি দ্বারা বিশ্লেষণ কলে বুঝিপারু যে আমি স্বাধীন কিংবা মুক্ত নহ তথাপি মোর এই চেতনা যে মুক্ত। এই চেতনা কি ভাবে আসে তাহা আমি ব্যাখ্যা করার হব ক্রমে ক্রমে আমি দেখা পাইব যে আমাদের এই দুইটি প্রেরণা অমর যুক্তি কে যে সব কার্যর কারণ এবং। তাহা তাহস প্রত্যেক প্রেরণা মাধ্যমরে আমি আমার স্বাধীনতা ঘোষণা করুছু বেদান্তর মীমাংসা হচ্ছে মুক্তি বা স্বাধীনতা আমাদের অত্যা যথার্থ হি মুক্ত কিন্তু জীবাত্মার কর্ম শরীর ও মন মাধ্যমরে প্রকাশিত হচ্ছে যেতবে আমার কোনসি বিষয়ের প্রতিক্রিয়া হে সেতবে আমি তাহার দাস হয়ে যাও জনে মোর নিন্দা কোলা ତତ୍କ୍ଷଣାତ୍ କ୍ରୋଧର ପ୍ରକାଶ ଦ୍ୱାରା ମୁଁ ପ୍ରତିକ୍ରିୟା କଲି ଏହି ବ୍ୟକ୍ତି ଯେଉଁ ସାମାନ୍ୟ ଶବ୍ଦ ରୂପ ସ୍ପନ୍ଦନ ସୃଷ୍ଟି କଲା ତାହା ଦ୍ଵାରା ମୁଁ କୀର୍ତ୍ତଦାସରେ ପରିଣତ ହେଲି ଅତଏବ ଆମମାନଙ୍କୁ ଆମର ମୁକ୍ତ ସ୍ୱଭାବ ପ୍ରଦର୍ଶନ କରିବାକୁ ହେବ ଶ୍ରେଷ୍ଠ ଜ୍ଞାନୀ ନିକୃଷ୍ଟ ଜନ୍ତୁ ବା ଅତି ଦୂରାଚାର ବ୍ୟକ୍ତି ମଧ୍ୟରେ ଯେଉଁମାନେ ମୁନି ଜନ୍ତୁ ବା ମନୁଷ୍ୟକୁ ଦେଖନ୍ତି ନାହିଁ ବରଂ ଦେଖନ୍ତି ସେହି ଈଶ୍ୱରଙ୍କୁ ସେମାନେ ହିଁ ପ୍ରକୃତ ଜ୍ଞାନୀ ଇହ ଜୀବନରେ ସେମାନେ ଆପେକ୍ଷିକ ନାନା ଦର୍ଶନକୁ ଜୟୀ କରି ଏହି ଏକତ୍ୱ ବା ଦଶମ ଦର୍ଶନରେ ଦୃଢ଼ ପ୍ରତିଷ୍ଠା ହୋଇଛନ୍ତି ଈଶ୍ୱର ଶୁଦ୍ଧ ସ୍ୱରୂପ ସମସ୍ତଙ୍କ ପ୍ରତି ସମଭାବପୂର୍ଣ୍ଣ ଯେଉଁ ଜ୍ଞାନୀ ପୁରୁଷ ଏହା ଅନୁଭବ କରନ୍ତି ବାସ୍ତବିକ ସେ ହିଁ ଜୀବନ୍ତ ଈଶ୍ୱର ଏହି ଲକ୍ଷ୍ୟ ଆଡ଼କୁ ଆମେ ଯାଉଛୁ ପ୍ରତ୍ୟେକ ଉପାସନା ପଦ୍ଧତି ମାନବ ଜାତିର ପ୍ରତ୍ୟେକ କର୍ମ ହିଁ ଏହି ଉଦ୍ଦେଶ୍ୟ ଲାଭ କରିବାର ପ୍ରୟାସ ମାତ୍ର ଯିଏ ଅର୍ଥ ଚାହେଁ ସେ ମଧ୍ୟ ମୁକ୍ତି ପାଇଁ ଚେଷ୍ଟା କରୁଛି ଦାରିଦ୍ର୍ୟର ବନ୍ଧନରୁ ନିଷ୍ପତ୍ତି ପାଇବା ପାଇଁ ଚେଷ୍ଟା କରୁଛି ମନୁଷ୍ୟର ପ୍ରତ୍ୟେକ କର୍ମ ହିଁ ଉପାସନା କାରଣ ମୁକ୍ତିଲାଭ କରିବା ହିଁ ତାହାର ଅନ୍ତର୍ନିହିତ ଭାବ ଏବଂ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତ କର୍ମ ସେହି ଉଦ୍ଦେଶ୍ୟ ଅଭିମୁଖେ ଗତି କରୁଛି କେବଳ ଯେଉଁ ସମସ୍ତ କର୍ମ ସେହି ଉଦ୍ଦେଶ୍ୟର ପଥରେ ବାଧା ଦିଅନ୍ତି ସେଗୁଡ଼ିକୁ ବର୍ଜନ କରିବାକୁ ହେବ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ସମଗ୍ର ବିଶ୍ୱ ଏହି ଉପାସନା ହିଁ କରୁଛି ମନୁଷ୍ୟ ଜାଣେ ନାହିଁ ଯେ ଯେତେବେଳେ ସେ କାହାକୁ ଅଭିଶାପ ଦିଏ ସେତେବେଳେ ମଧ୍ୟ ସେ ଅନ୍ୟ ଏକ ଭାବରେ ସେହି ଈଶ୍ୱରଙ୍କର ହିଁ ଉପାସନା କରୁଛି କାରଣ ଯେଉଁମାନେ ଅଭିଶାପ ଦେଉଛନ୍ତି ସେମାନେ ମଧ୍ୟ ମୁକ୍ତି ପାଇଁ ଚେଷ୍ଟା କରୁଛନ୍ତି ସେମାନେ କେବଳ ଜାଣନ୍ତି ନାହିଁ ଯେ କୌଣସି ବିଷୟରେ ପ୍ରତିକ୍ରିୟା କରିବା ଦ୍ୱାରା ସେମାନେ ନିଜକୁ କୃତଦାସ କରିପକାଛନ୍ତି ଆଘାତ ବିରୋଧରେ ପ୍ରତିଘାତ କରିବା କଠିନ ଆମେ ସୀମାବଦ୍ଧ କେବଳ ଏହି ବିଶ୍ୱାସ ବର୍ଜନ କରିପାରିଲେ ଏହି ମୁହୂର୍ତ୍ତରେ ହିଁ ଆମେ ସବୁ ପ୍ରକାର କର୍ମ କରିପାରନ୍ତୁ ଏହି ଭାବ କିନ୍ତୁ ସମୟ ସାପେକ୍ଷ ଯଦି ଏହା ସତ୍ୟ ହୁଏ ତାହେଲେ ଶକ୍ତି ବର୍ଦ୍ଧିତ କର ଏବଂ ସମୟକୁ ସଂକ୍ଷିପ୍ତ କର ସେହି ଅଧ୍ୟାପକଙ୍କର କଥା ସ୍ମରଣ କର ଯେ ମର୍ମର ପ୍ରସ୍ତର ଗଠନର ରହସ୍ୟ ଅବଗତ ହୋଇ ମାତ୍ର ବାର ବର୍ଷରେ ତାହା ନିର୍ମାଣ କରିପାରିଥିଲେ ଅଥଚ ପ୍ରକୃତିକୁ ଯାହା କରିବାକୁ ଶତ ଶତ ବର୍ଷ ଲାଗିଥିଲା ଆଜି ଏହିଠାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରଚିତ କର୍ମଯୋଗ ସମାପ୍ତ ହେଲା ॐ शान्ति शान्ति शान्तिः हरि ओं श्रीरामकृष्णार्पणमस्तु